ଦୁଃଖ ମହାତ୍ମା ପଢିବା, ତାକୁ ଲେଖିଛନ୍ତି ଜଗନ୍ନାଥ ଦାସ। ସେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ତାଙ୍କର ଅବଦାନ। ଏଇ ଯେଉଁ ପ୍ରସ୍ତୁତ ବାକ୍ୟାଂଶ ତୁମର ଯେଉଁ ଦିଆ ହେଇଛି ଦୁଃଖ ମହାତ୍ମା, ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି। ହଉ ଦେଖ ଏ ମନ୍ଦେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ଦୋଷ ହୋଇ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ଏମନ୍ତେ ଅର୍ଥ ହେଲା ଏହିପରି। କୃଷ୍ଣ ଆଜ୍ଞା ପାଇ, କୃଷ୍ଣଙ୍କର ଆଜ୍ଞା ପାଇ, ଆରେ ଆଜ୍ଞା ଅର୍ଥ ତାଙ୍କର ଆଦେଶ। କନ୍ୟାଏ ଗଲେ ଦୋଷ ହୋଇ, ଏଠି କନ୍ୟାଏ କେଉଁମାନଙ୍କୁ କୁହାଯାଇଛି? ଏଠି କନ୍ୟାଏ ଗୋପବାଳାମାନଙ୍କୁ କୁହାଯାଇଛି। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋବିନ୍ଦ କିଏ? ଗୋବିନ୍ଦ ହେଉଛନ୍ତି ସେଇ ପ୍ରଭୁ ଭଗବାନ। ଗୋବିନ୍ଦ ପଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋବିନ୍ଦଙ୍କ ପଦରେ ମନକୁ ରଖି ସମସ୍ତେ ନିଜ ଘରକୁ ଗଲେ। ଗୋପାଳ ମିଳେ ଦାମୋଦର, ଗାଈ ଚରାଇ ଗଲେ ଦୂର ଦାମୋଦର। ଏଠି ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଦାମ ଯୁକ୍ତ ଉଦର ଦାମୋଦର। ଦାମୋଦର ଅର୍ଥ ହେଉଛି କ'ଣ? ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାମିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦାଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି କ'ଣ? ଦାମୋଦର। ଗାଈ ଚରାଇ ଗଲେ ଦୂର ଗୋପାଳ ମିଳେ ଦାମୋଦର, ଗାଈ ଚରାଇ ଗଲେ ଦୂର ଗୋପାଳମାନଙ୍କ ମେଳରେ ଶ୍ରୀକୃଷ୍ଣ ଅର୍ଥାତ୍ ଭଗବାନ ଗାଈ ଚରାଇବାକୁ ଗଲେ। ଦୂରକୁ ଗଲେ ନିକଟକୁ ନୁହେଁ, ଦୂର। ଦୂରର ବିପରୀତ ଶବ୍ଦ କ'ଣ? ନିକଟ। ନିନ୍ଦା ଘର ବି ତେଜ ଲାଗି ହୋଏ ହୋଇଲେ ଦୁଃଖ ଭାଗି। ନିନ୍ଦାଘ ନିଦାଘ ସମୟ ହେଲେ ଦାରୁଣ ଅଟେ ପ୍ରାଣୀଙ୍କର ମିତ୍ର, ଜନ୍ମାଏ ମେଘ ଅଟେ ପ୍ରାଣୀ ହିତ ବିଧି ବିଧାନ ବିଚିତ। ନିଦାଘ ସମୟ କଷ୍ଟ ହେଲେ ମଧ୍ୟ କଷ୍ଟଦାୟକ, କିନ୍ତୁ ଆର ବି କିଛି ଉପକାର ଅଛି। ନିଦାଘ ଅର୍ଥ ଗ୍ରୀଷ୍ମକାଳ, ରବି ହେଲା ସୂର୍ଯ୍ୟ, ତେଜ ରବିଙ୍କର ତେଜ ଅର୍ଥାତ୍ ରବିଙ୍କର କିରଣ, ସୂର୍ଯ୍ୟଙ୍କର କିରଣ। କୋଏ କହିଲେ ଦୁଃଖ ଭାଗି, କୋଏ କହିଲେ କେଉଁମାନେ? କୋଏ ହେଲା ଗୋପାଳ ବାଳକ ମାନେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତାହେଲେ କ'ଣ ହେଲା ନା, ଚରାନ୍ତି ଗୋରୁ ଗୋପ ମେଳେ, କେଉଁମାନଙ୍କର ମେଳରେ, କେଉଁମାନଙ୍କ ମଧ୍ୟରେ, କେଉଁମାନଙ୍କ ଶୃଙ୍ଗରେ ଯାଇ ଶ୍ରୀକୃଷ୍ଣ ଗାଈ ଚରାଉଥିଲେ ନା ଗୋରୁ ଚରାଉଥିଲେ ଗୋପାଳ ବାଳକମାନଙ୍କ ସାଙ୍ଗରେ। ଯେତେବେଳେ ତାଙ୍କୁ ବହୁତ କଷ୍ଟ ହେଉଥିଲା, ସେ କେଉଁଠି ଆଶ୍ରୟ ନେଉଥିଲେ ନା ସେ ଶୀତଳ ଛାୟା ବୃକ୍ଷ ତଳେ, ଗଛ ତଳେ ଆଶ୍ରୟ ନେଉଥିଲେ, ଯେଉଁଠି କି ଥଣ୍ଡା ଲାଗୁଥିଲା, ଶୀତଳ ପବନ ଦେଉଥିଲା। ବୃକ୍ଷକୁ ଚାହି ଦାମୋଦର ଖୋଲନ୍ତି ଗୋପଙ୍କ ଆଗର, ବୃକ୍ଷକୁ ଚାହି ଦାମୋଦର ଦାମ ଯୁକ୍ତ ଉଦର ଦାମୋଦର। ବୃକ୍ଷକୁ ଚାହି ଗଛକୁ ଚାହି ଖୋଲନ୍ତି ଗୋପଙ୍କ ଆଗର, ଗୋପ ବାଳକମାନଙ୍କ ଆଗରେ, ତାଙ୍କର ସାଥି ତାଙ୍କର ସାଙ୍ଗମାନଙ୍କ ଆଗରେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ନା, ହେ ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ହେ ତୋକ କୃଷ୍ଣ ମିତ ମୋର। ତାଙ୍କର ଜଣେ ସଖା, ତାଙ୍କ ନାଁ ହେଉଛି କ'ଣ ନା ତୋକ କୃଷ୍ଣ, ଆଉ ଜଣେ ସଖା ଥିଲେ ତାଙ୍କ ନାଁ ହେଉଛି ଶ୍ରୀରାମ, ଆଉ ଜଣେ ଥିଲେ ଅର୍ଜୁନ, ଆଉ ଜଣେ ଥିଲେ ସୁବଳ। ହେ ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁବି ଶାଳ ଦେବ ପ୍ରସ୍ତ, ଦେଖ ଏ ବୃକ୍ଷର ମହତ୍ଵ। ଏ ବୃକ୍ଷର ମହାତ୍ମାକୁ ତୁମେ ଦେଖ, ତାଙ୍କ ସାଙ୍ଗର ନାଁ ସବୁ ହେଉଛି ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ,
ସୁବଳ ଅଂଶୁ ବିଶା ଅଂଶୁ ବିଶାଳ ଦେବପ୍ରସ୍ତ ଇତ୍ୟାଦି ତାଙ୍କୁ କହୁଛନ୍ତି ଆମେ ଯେଉଁ ଗଛର ତଳେ ଠିଆ ହେଇ ମାନେ ଆଶ୍ରୟ ନେଇ ଯେ ସେ ଗଛର ମହତ୍ତ୍ୱଟା ଟିକେ ବୁଝ। ପରେ କରନ୍ତି ଉପକାର ସୁଜନ ପ୍ରାଣୀର ବ୍ୟବହାର। ଆରେ କେଉଁମାନେ ପରର ଉପକାର କରନ୍ତି? ସୁଜନ ମାନେ ବୃକ୍ଷଟି ଖରା ବର୍ଷା ଶୀତ କାକର ସହି ସେ ଏଇ ଲୋକମାନଙ୍କର ଉପକାରରେ ଲାଗିଥାଏ। ସୁଜନ ମାନେ ମଧ୍ୟ ଯେଉଁମାନେ ସୁଜନ ଭଲ ଲୋକ ସାଧୁ ଲୋକ ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଦୟାଶୀଳ ସେମାନେ କ'ଣ କରନ୍ତି ନା ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବରଷା ଘର୍ମ ଦୁଃଖ। ଘର୍ମ ଅର୍ଥ କ'ଣ? ଝାଳ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରର ଉପକାର କରିବା ହେଉଛି ସୁଜନ ଜନତ ଜନ ସୁପସକ ହୋଇଛି ସୁଜନ ଭଲ ଲୋକ ସେମାନଙ୍କର ଉଦ୍ଦେଶ୍ୟ ମହତ ତେଣୁ ସୁଜନ ପ୍ରାଣୀଙ୍କ ବ୍ୟବହାର ବ୍ୟବହାର ହେଲା ବ୍ୟବହାର। ପରେ କରନ୍ତି ଉପକାର ସୁଜନ ମାନେ ଭଲ ଲୋକମାନେ କ'ଣ କରନ୍ତି ନା ପରର ଉପକାର କରନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ଦୁଃଖ। ଶୀତ ବର୍ଷା ଗ୍ରୀଷ୍ମ ସବୁ ସୁଖ ତାକୁ ସବୁ ସହି ସେ ଆମମାନଙ୍କୁ ସୁଖ ପ୍ରଦାନ କରନ୍ତି ଆମମାନଙ୍କର ହିତ କରନ୍ତି ଆମମାନଙ୍କର ଉପକାର କରନ୍ତି। ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର ସେ କହିଲା ଧନ୍ୟ ଜୀବନ ଏହାଙ୍କର। ଆରେ ମଣିଷ ତ ସବୁ ମଣିଷ ସମାନ କିନ୍ତୁ ତା ଭିତରେ ଗୋଟେ ସୁ ମଣିଷ ଅଛନ୍ତି ଭଲ ମଣିଷ ଅଛନ୍ତି ଯାହାକୁ କି ସେ ମରି ମଧ୍ୟ ଅମର ଆମେ ତାଙ୍କୁ ମଧ୍ୟ ସବୁବେଳେ ମନେ ରଖୁଛୁ। ସେଇ ଭଲ ବ୍ୟକ୍ତିମାନଙ୍କ ମଧ୍ୟରେ କ'ଣ ନା ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର ହୁଅନ୍ତି ହନ୍ତି ଅର୍ଥ ହୁଅନ୍ତି ଏହାଙ୍କର ଜୀବନ ହେଉଛି ଧନ୍ୟ। ସୁଜନ ଘରେ ଯେହେ ଯାଇ ଅତିଥି ନିରାଶ ନୁହଁ। ଆରେ ଯଦି ଆମେ ଦୟାଶୀଳ ବ୍ୟକ୍ତିଙ୍କ ଘରକୁ ଯିବା ସୁଜନଙ୍କ ଘରକୁ ଯିବା ଭଲ ଲୋକଙ୍କ ଘରକୁ ଯିବା ତାହେଲେ କ'ଣ ହେବ ନା ଅତିଥିଙ୍କୁ କେବେ ନିରାଶ ହେବାକୁ ପଡ଼େ ନାହିଁ ସେ ନିଶ୍ଚିତ ତାର ଚର୍ଚ୍ଚା କରି ଛାଡ଼ନ୍ତି। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ ପତ୍ର କୁସୁମ ଫଳ ଛାଇ ବୃକ୍ଷ ଆମକୁ କ'ଣ ଦିଏ ଏଇ ଆମର ଜନସାଧାରଣ ମାନଙ୍କୁ ଆମର ଲୋକମାନଙ୍କୁ ଆମ ସମସ୍ତଙ୍କୁ ବୃକ୍ଷ କ'ଣ ଦେଉଛି ନା ବୃକ୍ଷ ଦେଉଛି କ'ଣ ପତ୍ର କୁସୁମ ଫଳ ଛାଇ ପତ୍ର ଦେଉଛି ଫୁଲ ଦେଉଛି ଫଳ ଦେଉଛି ଛାଇ ମଧ୍ୟ ପ୍ରଦାନ କରୁଛି ମୂଳ ବକଳ ଦାରୁ ଦେଇ ମୂଳରୁ ଆମେ ମୂଳ ସଂଗ୍ରହ କରି ମଧ୍ୟ ତାକୁ ଆମର ଔଷଧୀୟ କାମରେ ଲଗାଇ ପାରୁଛେ ତାର ବକଳକୁ ନେଇକି ବ୍ୟବହାର କରିପାରୁଛେ ଦାରୁ ଅର୍ଥ କାଠ ତାର କାଠକୁ ଦେଇକି ମଧ୍ୟ ଆମେ ବ୍ୟବହାର କରିପାରୁଛେ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜିବାର କଣ୍ଟା କ୍ଷାର କ୍ଷାର ଅର୍ଥ ହେଲା କ'ଣ ନା ତାର କ୍ଷୀର କ୍ଷାର ଅଙ୍ଗାର ତାର କାଠରୁ ଯେଉଁ ଅଙ୍ଗାର ପ୍ରସ୍ତୁତ ହୁଏ ତାର ଭସ୍ମ ପାଉଁଶ ତାର ଅଠାକୁ ନେଇ ଆମେ ଘର ସଜଉ ଗୃହକୁ ସାଜିବାର କଣ୍ଟା ଆମେ ଆମ ଘରକୁ ସେଇ କଣ୍ଟା ବାଡ଼ ଦ୍ୱାରା ସଜେଇ ଦେଇଥାଉ। ତାହେଲେ ମୁଁ ଏବେ ତୁମକୁ ପାଞ୍ଚଟା ପ୍ରଶ୍ନ କହିବି ତୁମେ ସେହି ପ୍ରଶ୍ନର ଉତ୍ତର ଦେବ। ମୁଁ ଲେଖିଦେଉଛି କଳାପଟାରେ ତାକୁ ଲେଖିନିଅ।
보이드니. ପଢ଼େଇଦେବି ଆଉ ବହିର ପ୍ରଶ୍ନ ଉତ୍ତର ବୁଝିବି।